अर्जुन तुम फोन कॉल पाइबा परे मते मौसा को देखियो भारी इच्छा हला सेठ में चली आसली आ किमती अछन से ठीक है भलो अछ आसो भीतर कास ना से बापा देखा करे को जाई परबे अच्छाई मो बापा धेरे पड़ले मो बापा दे आहुरी भी खराब हो अर्जुन तो कह दे सी चली जाओ सी मो समुद्र के देखा करी पारिबो नहीं आउ जेबे ता सहित संपर्क थिला थिला एबे से नि कहेंगे देखो ना बापा ताक सहित आपन संपर्क अछि न अछि से कथा मु जा आपन दया करे तरे मुंड पुरा दे चाहि छ कोन बापा तंगु मना कले परे इत्ते सब घटना घटी गला पर तो तेठी आसे उठी लाज लागले नी अनिता ना मु कहिले से जाई परिबनी माने जाई परिबनी अर्जुन तमे जमा व्यस्त होने भगवान सब ठीक कर देबे देख अनिता मु तम भाज तम शत्रु नुहे तम मत जिते गाड़ी कर जिते अपमान दि मुझु सहवाक रेडी अच्छे मो कथा टे शुणा चेष्टा कर तु एमती कही आम पर भांगी दे मो विशु भाई को मो भाज अलग कर दे मो स्वामी को भी मोठू छड़े ते पी मो पचर पड़ चु अनिता स्वामी पर स्त्री विश्वास रहा निहाती दरकार तुम्हें कौन जाणी ना स्वामी स्त्री संपर्क विश्वास को नहीं कर तुम्हें एमती शाशुघर छाड़े बाप घर रहा किसी ठीक हो मुझे रही न रही से विषय तोर मुंड खेल जमा आवश्यक नहीं फुसला फुसली कर स्वामी स्त्री भितर गंडगोल सृष्टि कलु आसचु समाधान करने देख अनिता तम सहित झगड़ा करने मु अर्जुन को कहनी मु तो चाहे समस्ते खुशी रुंतु तु समस्त खुशी चाहु कि प्रकृत तु जदि समस्त खुशी चाहती ताले समस्त जीवन दूरे जा पारु जदि से मो पचर पड़वा तो किसी आवश्यक नहीं हट मगर थर तमें पिंकी तो घरे अच्छे से मो संगे आसनी मो पिंकी सहित नुह तम सहित कथ हाँ कह तुम कथ कह शैली बे शिखीगला पूर्णिमा एमती एक्टिंग कर हाँ तुम एक्टिंग कर सब प्रॉब्लम क्रिएट करते सब नाटक करवा कौन दरकार तुम कौन भाव एमती कर तुम इंप्रेशन क्रिएट कर तुम प्रति अन्य मन में जो टिके स्नेह थिला एमती करवा द्वारा से माने तुमको घृणा करने आरंभ कर दे प्रथम विजय को कहला तापर विश्वजीत भाई को कौन एमती कहला जे से घर को आसी अनुभवी जो ऊपर को हाथ उठेदेला
ଆରେ ଯୋଉ ଭାଉଜ ତମକୁ ଏତେ ସ୍ନେହ କରୁଥିଲେ, ଯୋଉ ଭାଉଜ ତମକୁ ଘରକୁ ବନ୍ଧାପନ କରିକି ନେଇ ଆସିଥିଲେ, ସେଥିରେ ତମେ ତାଙ୍କ ନାଁରେ ମିଛ କହିଦେଲ। କ'ଣ ନା, ସେ ଆମ ଘର ଉପରେ ପ୍ରତିଶୋଧ ନେବାକୁ ଆସିଛନ୍ତି। ମତେ ବିଶ୍ୱାସ କର, ମୁଁ ଯାହା ବି କହୁଛି ଠିକ୍ କହୁଛି। ଅନୁ ପାଇଁ ଘରକୁ ପ୍ରତିଶୋଧ ନେବାକୁ ଆସିଛନ୍ତି, ସେଇଥିପାଇଁ ସେ ତାଙ୍କ ବାପାଙ୍କ ଆଗରେ ଶପଥ କରିଥିଲେ। ସେ ନିଜେ ମୋ ଆଗରେ ସବୁ କଥା ଖୋଲିକି କହିବା, ମିଛ କହିବାର ଗୋଟେ ସୀମା ଥାଏ। ମୁଁ ତମକୁ ମିଛ କହୁନି। ଠିକ୍ ଅଛି, ମୁଁ ତମକୁ ବିଶ୍ୱାସ କଲି, ତମେ ମତେ ମିଛ କହୁନ। ଆଚ୍ଛା ଗୋଟେ କଥା ଚିନ୍ତା କର, ଯୋଉ ଲୋକ ଆମ ଘର ଉପରେ ପ୍ରତିଶୋଧ ନେବାକୁ ଆସିବ, ସିଏ ସବୁ କଥା ତମ ଆଗରେ ଖୋଲିକି କହିଦେବ। ଖାଲି ସିଏ ନୁହେଁ, ବିଦ୍ର କାକା ବି। ଚୁପ୍ କର, ଲାଜ ଲାଗୁନି? ନିଜକୁ ବଞ୍ଚାଇବାକୁ ଯାଇ ତମେ ଗୋଟେ ମରିଯାଇଥିବା ଲୋକ ଉପରେ ଦୋଷ ଲଦି ଦଉଛ? ମୋର ତ ନିଜ ଉପରେ ଘୃଣା ଆରମ୍ଭ ହେଲାଣି। ତମ ଭଳିଆ ଗୋଟେ ସ୍ତ୍ରୀକୁ ମୁଁ ବାହା ହେଇଛି, ମତେ ବିଶ୍ୱାସ କର, ମୁଁ ତମକୁ ଜମା ମିଛ କହୁନି। ମୁଁ ତମକୁ ଟଙ୍କା ପାଇଁ ବାହା ହେଇନି, ତମେ ଆମ ଦୁଇ ଜଣଙ୍କୁ ନୂଆ ଜୀବନ ଦେଲ, ତମେ ଆମ ପାଇଁ ବହୁତ ତ୍ୟାଗ କରିଛ। ସେଥିପାଇଁ ମତେ ଯେତେ କଷ୍ଟ ପଡ଼ୁ ପଛେ ମୁଁ ସେ ପରିବାରକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆଉ ତମ ବାପା ମାନେ ମୋ ଶ୍ୱଶୁର ଯେମିତି ଦାଣ୍ଡରେ ଭିକାରୀ ନ ହୁଅନ୍ତୁ, ସେଇଥିପାଇଁ ମୁଁ ସଂଗ୍ରାମ କରି ଚାଲିଛି। ନାଇଁ ନାଇଁ, ମୁଁ ସବୁ କଥା ଠିକ୍ ବୁଝିଗଲି, ଠିକ୍ ବୁଝିଗଲି। ବୁଝିଲ, ତମେ ଘରୁ ବାହାରି ଆସିଲା ପରେ ବଡ଼ ଭାଉଜଙ୍କୁ ସବୁ ପାୱାର ମିଳିଗଲା, ସେ କମ୍ପାନୀର MD ହେଇଗଲେ, ସେଇଥିପାଇଁ ତମେ ଈର୍ଷାରେ ଚଳି ଯାଉଛ। ହେଲେ ମନେ ରଖ, ମନେ ରଖ ପୂର୍ଣ୍ଣିମା, ମୋ ଭାଉଜଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ କ୍ଷମା କରିବିନି।
ମନ୍ଦିର ଭଗବାନଙ୍କ ପାଖ ବା ବହୁତ ସୁନ୍ଦର ଆନ୍ସର ଭଗବାନଙ୍କ ପାଖକୁ ମନ୍ଦିରକୁ ଠିକ୍ ଅଛି ମନ୍ଦିରକୁ ଯାଇଥିଲୁ ଯେତେବେଳେ ଭଗବାନଙ୍କ ପାଖରେ ନିଶ୍ଚୟ କିଛି ପ୍ରାର୍ଥନା କରିଥିବୁ କାହା ପାଇଁ ପ୍ରାର୍ଥନା କରୁଛୁ ଅଭିଜିତଙ୍କ ପାଇଁ ନା ବିଶ୍ୱଜିତଙ୍କ ପାଇଁ ଉତ୍ତର ତୁ ଦେଇପାରିବୁନି ତା ଉତ୍ତର ମୋ ପାଖରେ ଅଛି ତୁ ନିଶ୍ଚୟ ବିଶ୍ୱଜିତଙ୍କ ପାଇଁ ହିଁ ପ୍ରାର୍ଥନା କରିଥିବୁ କାରଣ ଅଭିଜିତ ଏବେ ତୋ ପାଖରେ ନାହିଁ ତୋ ଜୀବନରୁ ବହୁତ ଦୂରକୁ ଚାଲିଯାଇଛି ନା ନା ଅଭିଜିତ ଏବେ ବି ମୋ ପାଖରେ ଅଛନ୍ତି ମୋ ହୃଦୟରେ ଅଛନ୍ତି ମୋର ପ୍ରତ୍ୟେକଟି ଶ୍ୱାସ ପ୍ରଶ୍ୱାସରେ ଅଛନ୍ତି ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଅଛନ୍ତି ସେ କେବେ ବି ମୋଠୁ ଦୂରେଇ ଯାଇପାରିବେନି କେବେ ବି ନାହିଁ ମାନୁଛି ପୂର୍ଣ୍ଣିମା ମାନୁଛି ମାନୁଛି ସେ ତୋ ପାଖରେ ଅଛନ୍ତି ତୋ ହୃଦୟରେ ଅଛନ୍ତି ତୁ ପଠେଇଥିବା କାଉଣ୍ଟର ନୋଟିସ୍ରୁ ସେ କଥା ସ୍ପଷ୍ଟ ପ୍ରମାଣିତ ବି ହେଇଯାଉଛି କିନ୍ତୁ ତୁ ତୁ ତ ତାଙ୍କ ହୃଦୟରେ ନାହୁଁ ନା ଦେଖ ପୂର୍ଣ୍ଣିମା କାହିଁକି ଗୋଟେ ମିଛ ମର୍ଚିକା ପଚାରି ଥାଇଛୁ ଅଭିଜିତ ନା କେବେ ତୋର ଥିଲା ନା କେବେ ହବ ଅଭିଜିତ ଦେଇଥିବା ଡିଭୋର୍ସ ନୋଟିସ୍ରୁ ଏ କଥାଟା ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ମୋର ଗୋଟେ ଆଡ଼ଭାଇସ୍ ମ୍ୟାନ୍ ପ୍ଲିଜ୍ ଅଭିଜିତକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯା ଯେମିତି ଅଭିଜିତ ତତେ ଛାଡ଼ି ଚାଲିଗଲେ ଠିକ୍ ସେମିତି ମୋତେ ଦେଖ ପୂର୍ଣ୍ଣିମା ବିଶ୍ୱଜିତ ମୋତେ ବି ଛାଡ଼ି ଚାଲିଯାଇଛନ୍ତି ଅଭିଜିତକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯା ଯେମିତି ଅଭିଜିତ ତତେ ଛାଡ଼ି ଚାଲିଗଲେ ଠିକ୍ ସେମିତି ମୋତେ ଦେଖ ପୂର୍ଣ୍ଣିମା ବିଶ୍ୱଜିତ ମୋତେ ବି ଛାଡ଼ି ଚାଲିଯାଇଛନ୍ତି ମୁଁ ବି ତ ତାକୁ ଟଲେଟ୍ କରିଛି ନା ମୋର ସ୍ଥାନ ନାହିଁ ଠିକ୍ ସେମିତି ଅଭିଜିତଙ୍କ ହୃଦୟରେ ତୋ ପାଇଁ ବି ସ୍ଥାନ ନାହିଁ ମୋ କଥା ମାନେ ପୂର୍ଣ୍ଣିମା ତାଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲିଯା ଆଉ ଏ ଡିଭୋର୍ସ ପେପରରେ ସାଇନ୍ କରିଦେ
ନା ନୁହେଁ। ହଁ, କାରଣ ଏଥିରେ ତୋର ମଙ୍ଗଳ ଅଛି, ଅଭିଜିତ୍ର ମଙ୍ଗଳ ଅଛି, ଆଉ ବିଶ୍ୱଜିତ୍ଙ୍କର ବି। ବିଲିପ, ମୁଁ ମାନୁଛି ମାନୁଛି ଅଭିଜିତ୍ର ଡିଭୋର୍ସ ନୋଟିସ୍ଟାରେ ସାଇନ୍ କରି ତୁ ବହୁତ ବଡ଼ ତ୍ୟାଗ କରିବୁ, କିନ୍ତୁ ମୁଁ ବି ଏତେ ବଡ଼ ସ୍ୱାର୍ଥପର ନୁହେଁ। ତା ବଦଳରେ ମୁଁ ନିଶ୍ଚିନ୍ତ ତୋତେ କିଛି ଦେବି। ଭଲ ଭାବେ ଚିନ୍ତା କର, ଅବନ୍ତିକାକୁ ଅଭିଜିତ୍ ସାଙ୍ଗରେ ବାହାଘର କରିବା ହେଉଛି ମୋର ସେକେଣ୍ଡ ଟାର୍ଗେଟ୍। ମୁଁ ତାକୁ ବାଇ ଏନି ମିନ୍ସ ଫୁଲଫିଲ୍ କରିନେବି। ଆଉ ଥରେ ଭାବି ଦେଖ, ବିଶ୍ୱଜିତ୍ଙ୍କ ଏଗେନ୍ଷ୍ଟରେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବା ଅଭିଯୋଗରେ ମୁଁ ଯଦି ପୋଲିସରେ କେସ୍ ଦେଇଦିଏ, ତାହେଲେ ତାକୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ହୋଇଯିବ। କ'ଣ ତୁ ଏସବୁକୁ ସହିପାରିବୁ? କ'ଣ ସହିପାରିବୁନି? ନା, ମୁଁ ଜାଣିଛି ପୂର୍ଣ୍ଣିମା, ତୁ ଏ କଥାକୁ କେବେ ବି ସହିପାରିବୁନି, କାରଣ ତୋ ନିଜ ହାତରେ ତୁ ସେମାନଙ୍କ ଦୁନିଆକୁ ଗଢ଼ିଛୁ, ତେଣୁ ତୁ ଆଖି ସାମ୍ନାରେ ସେମାନଙ୍କ ସଂସାର ନାସିଯାଉ ଏକଥା ତୁ ବିଲକୁଲ ସହିପାରିବୁନି। ତେଣୁ ବେଟର ହେବ ତୋ ଆଉ ମୋ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ରାଜିନାମା ହୋଇଯିବା ଉଚିତ। ଡୁ ୟୁ ଆଗ୍ରି ୱିଥ୍ ମି? ଗୁଡ୍, ମୁଁ ଜାଣିଥିଲି ମୁଁ ଜାଣିଥିଲି ପୂର୍ଣ୍ଣିମା ତୁ ଏଥିରେ ରାଜି ହେଇଯିବୁ। ସୋ ଏହାଥିରେ ତୁ ମୋତେ ଅଭିଜିତ୍ର ଡିଭୋର୍ସ ନୋଟିସ୍ ଦେବୁ, ଆଉ ସେଥିରେ ମୁଁ ତୋତେ ବିଶ୍ୱଜିତ୍ କର। ଭଲରେ ଚିନ୍ତା କର ପୂର୍ଣ୍ଣିମା, ମୁଁ ତୋତେ 12 ଘଣ୍ଟା ସମୟ ଦେଲି। କାଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୋର ଫାଇନାଲ୍ ଡିସିସନ୍ଟା ମୋ ପାଖରେ ପହଞ୍ଚିଯିବା ଉଚିତ।